ସ୍ୱରୂପ ନାୟକ ମହୋଦୟ ଜଣେ ଓଡ଼ିଶାର ଗୋଟେ ବଡ଼ ପରିଚୟ ବ୍ୟକ୍ତିତ୍ୱ, କଳା ସଂସ୍କୃତି ସାହିତ୍ୟର ସେ ମୃତ୍ୟୁମୁଖ ପ୍ରତୀକ ଥିଲେ। ଓଡ଼ିଶାର ପରିଚୟକୁ ଆକୁ ନେବାରେ ବଡ଼ ସହାୟତା କରିଥିଲେ। 60ରୁ ଉର୍ଦ୍ଧ ଫିଲ୍ମରେ ସେ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି, ନିଜେ ଭୂମିକା ପାଳନ କରିଛନ୍ତି, ଫିଲ୍ମରେ ନିର୍ଦ୍ଦେଶକ ହୋଇଛନ୍ତି ଏବଂ ଲିରିକ୍ ଠିଆ ଠିଆ ଲେଖନ୍ତି। ତାଙ୍କର ବ୍ୟକ୍ତିତ୍ୱ ଏତେ ମହାନ ଯେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ରାତି 10ଟାରେ ଘୋଷଣା କଲେ ଷ୍ଟେଟ୍ ଅନର୍ ରାଜ୍ୟ ସମ୍ମାନ ସହିତ ଗାର୍ଡ଼ ଅଫ୍ ଅନର୍ ଦିଆଯାଇ ତାଙ୍କ ଶେଷକୃତ ସମ୍ପନ୍ନ 12:30 ଭିତରେ ହେବ। ସତୀଚୁଲାରେ ଆମେ କାଲି ଟିକେ ଟାଇମ୍ ଥିଲା, 10ଟା ବେଳେ ତାଙ୍କର ପରିବାର ଲୋକ ପହଞ୍ଚିପାରୁନାହାନ୍ତି, ଆମେ ଆଉ 2 ଘଣ୍ଟା ସମୟ ନେଇଛୁ। ଏଠୁ 12ଟାରେ ବାହାରିଲେ 12:30 ସତୀଚୁଲାରେ ତାଙ୍କ ଶେଷକୃତ ସମ୍ପନ୍ନ ହେବ। ମେୟର, କଲେକ୍ଟର, DCP ଏବଂ ସବୁ ପ୍ରଶାସନିକ ଅଧିକାରୀ ରହିକି ତାକୁ ଆମେ ସମ୍ମାନ ସହିତ ବିଦାୟ।